ତୁ ଯୋଉ ରିଲ୍ସ କରୁଛୁ ତୋତେ ଲୋକ ବାଡ଼ଉନାହାନ୍ତି ହଉରେ ତୁ ମଝିରେ କ'ଣ ସେ କୋଣାର୍କ ମନ୍ଦିର ବିଷୟରେ କହିଥିଲୁ ତାପରେ କ'ଣ ଏବେ ଗୋଟେ ରିଲ୍ସ ଦେଖୁଥିଲି କହୁଥିଲୁ ପ୍ୟାଣ୍ଟ ଭିତରେ ଆମେ ଚଢ଼ି କାହିଁ ପିନ୍ଧିବା ହ୍ୱାଟ୍ ଇଜ୍ ଦ ରିଜନ୍ ଶୀତ ଦିନେ କୁକୁର ଛୁଆ କାହିଁ ଜନ୍ମ କରୁଛି ହ୍ୱାଟ୍ ଇଜ୍ ଦ ରିଜନ୍ ହଉରେ ତୋ ଲୋକ ବାଟରେ ଦେଖି ବାଡ଼ଉନାହାନ୍ତି ଲୋକ ହଁ ମତେ ବାଡ଼େଇବି ବାଡ଼େଇ ମାନେ କ'ଣ ତ ଗ୍ରହ ଖରାପ ତ ତାଙ୍କ ହାବୁଡ଼େ ତୁ ପଡ଼ିନୁ ମାରି ଶୁଣ ତୁ ଦେଖିନୁ ବୋଧେ ମୋ ଭିଡ଼ିଓରେ ଦେଖିବୁ କମେଣ୍ଟ ବକ୍ସରେ ମତେ କେତେ ପ୍ରକାର ଭଲ ପାଇବା ଦଉଛନ୍ତି କମେଣ୍ଟ ବକ୍ସରେ ଭଲ ପାଇବା ଦଉଛନ୍ତି ସାମ୍ନା ସାମ୍ନି ପଡ଼ିନୁ ବିଶ୍ୱାସ କରେ ସାରା ଓଡ଼ିଶାଟା ତତେ ବର୍ତ୍ତମାନ ଖୋଜୁଛି ତୁ ବାଡ଼େଇକି ତ ଗୋଡ଼ ହାତ ଛୋଟା କରିଦେବେ ମତେ ମାରିବେ ହଁ ବଟ୍ ଭାଇ ହ୍ୱାଟ୍ ଇଜ୍ ଦ ରିଜନ୍ ଆଦି ମୁଁ ଆଉ ସମ୍ଭାଳି ପାରିବିନି ତୁ କହ କିଛି ବିଶ୍ୱାସ କର ମନ ଯାଇ ତମ ସାଙ୍ଗ ବୋଲି ମୁଁ କିଛି କହୁନ ଠିଆ ଫାଡ଼ି ଦେଇଥାନ୍ତି ସେ ମତେ ମାରିବ ଆଉ କ'ଣ ବଟ୍ ଭାଇ ହ୍ୱାଟ୍ ଇଜ୍ ଦ ରିଜନ୍ शांति नहीं